ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଖରାଦିନେ ଏହାର ମଜା ନିଆରା। ଧୂ ଧୂ ଖରାରେ ତୁଣ୍ଡରେ ପଖାଳ ତୋରାଣୀ ଟିକେ ବାଜିଗଲେ ପେଟ ଥଣ୍ଡା ଆଉ ମନଶାନ୍ତି ହୋଇଯାଏ। ପିପିଲି ବ୍ଲକ ଦାଣ୍ଡ ମକୁନ୍ଦପୁର ଗାଁର ଶାନ୍ତି ସାହୁଙ୍କ ହାତ ତିଆରି ପଖାଳର ଖୁବ୍ ଆଦର ରହିଛି। ସେଥିପାଇଁ ତାଙ୍କୁ ଲୋକେ ପଖାଳ ମାଉସୀ ବୋଲି କହିଥାନ୍ତି। ସକାଳୁ ସକାଳୁ ପଖାଳ ତିଆରି ସାଙ୍ଗକୁ ନାନା ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଶାନ୍ତି। ଭାତ ପ୍ରସ୍ତୁତ କରାଯାଏ, ଆଗ ପାଣି ବସେ, ପାଣି ଗରମ ହେଲା ପରେ ଚାଉଳ ପଡ଼େ, ଚାଉଳ ଭଲକି ପାଛୁଡ଼ା ପାଛୁଡ଼ି କରେ, ଅରୁଆ ଚାଉଳ। ଭାତ ହୋଇସାରିଲା ପରେ ଥଣ୍ଡା କରାଯାଏ, ତାପରେ ନଡ଼ିଆ ଚୁନଚୁନ ହେଇ କଟା ହେବ, କାକୁଡ଼ି ଚୁନଚୁନ ହେଇ କଟା ହେବ, ପୋଦିନା ପତ୍ର ସିଏ ବି ଚୁନଚୁନ ହେଇ କଟା ହେବ। ମୁଁ ପରିବା କାଟିକି ଦେଇଥିଲି, ଶାଗ କାଟିଥିଲି, ମାଛ ବାଛିକି ଭାଜିଥିଲି, ଆଉ ମାଛ ଭଜା ଏମିତି ସହଯୋଗ କରିଦେଲି ଏବଂଙ୍କ ସହିତ। ଛୁଇଁ ଆଳୁ ଭଜା, ଆଳୁ ଚକଟା ହେଲା, ଆଉ ଟମାଟୋ ଭଜା, ଶାଗ ଭଜା, ମାଛ ଭଜା, ଆଉ ପଖାଳ ପାଇଁ ସବୁ ଆଇଟମ୍ ହେଲା। ନଡ଼ିଆ, ଲେମ୍ବୁ, ଆମ୍ବ, କାକୁଡ଼ି, ପୁଦିନା ପତ୍ର, ଭୃଷଙ୍ଗା ପତ୍ର ଓ 40 ପ୍ରକାରର ମସଲା ଦେଇ ପ୍ରସ୍ତୁତ ହୁଏ ଦହି ପଖାଳ। ଆଉ ତା ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା ଓ ମାଛ ଭଜା ପଖାଳର ସ୍ୱାଦ ବହୁଗୁଣିତ କରିଥାଏ। ପ୍ରତିବର୍ଷ ପଖାଳ ଦିବସ ଆସିଲେ ପଖାଳ ମାଉସୀଙ୍କ ଘରେ ପଖାଳ ଖାଇବାକୁ ଭିଡ଼ ଜମିଥାଏ। ସାଇ ପଡ଼ିଶା ଏକାଠି ବସି ପଖାଳ ଖାଇବାର ମଜା ନିଅନ୍ତି। ଆଜି ହେଉଛି ପଖାଳ ଦିବସ। ଓଡ଼ିଆମାନଙ୍କର ଖାଦ୍ୟ ହେଉଛି ପ୍ରମୁଖ ଖାଦ୍ୟ ହେଉଛି ପଖାଳ। ଆଜି ପଖାଳ ଦିବସ ହେତୁ ସବୁଆଡ଼େ ତ ପଖାଳ ଖାଉଥିବେ। ଖରାଦିନ ହେତୁ ଇଭିନିଂ ହୋଟେଲମାନଙ୍କଠୁ ଷ୍ଟାର୍ଟ କରି ଘର ପର୍ଯ୍ୟନ୍ତ ସବୁଆଡ଼େ ପଖାଳ ହେଉଥିବ। ପଖାଳକୁ ଆମ ଓଡ଼ିଶାର ଜାତୀୟ ଖାଦ୍ୟ ରୂପେ ବିବେଚନା କରାଯାଏ। ପଖାଳ ସହିତ ଓଡ଼ିଶାର ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଗେ ପଖାଳକୁ କେବଳ ଗ୍ରାମାଞ୍ଚଳରେ ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରି ଯେଉଁ ଆତ୍ମତୃପ୍ତି ପାଉଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସହରାଞ୍ଚଳରେ ବିଭିନ୍ନ ହୋଟେଲ ଆଦି ସ୍ଥାନମାନଙ୍କରେ ପଖାଳର ବ୍ୟାପକ ବ୍ୟବହାର କରାଯାଉଛି। ଆମ ରାଜ୍ୟର ଏ ଖାଦ୍ୟ ପରମ୍ପରା ଧୀରେ ଧୀରେ ବିଶ୍ୱରେ ଆଦୃତ ହେବାରେ ଲାଗିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।